ଦେଶରେ ଜିଏସ୍ଟି ସଂଗ୍ରହ 1,00,000 କୋଟି ଟଙ୍କା ପାର କରିଛି। ଚଳିତ ବର୍ଷ ଫେବୃଆରୀରେ ଦେଶରେ 1,13,143 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। ଓଡ଼ିଶାରେ 3,340,57,00,000 ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। ରାଜ୍ୟରେ ଗତ ବର୍ଷ ଫେବୃଆରୀ ତୁଳନାରେ ଚଳିତ ବର୍ଷ 20% ଜିଏସ୍ଟି ଆଦାୟ ବୃଦ୍ଧି ହୋଇଛି। 2020 ଫେବୃଆରୀରେ ରାଜ୍ୟରେ 2,790 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଥିଲା। ଚଳିତ ବର୍ଷ ଫେବୃଆରୀରେ ଦେଶରେ 21,092 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସ୍ଟି, 27,273 କୋଟି ଟଙ୍କାର ରାଜ୍ୟ ଜିଏସ୍ଟି ଓ 55,253 କୋଟି ଟଙ୍କାର ସମନ୍ୱିତ ଜିଏସ୍ଟି ଆଦାୟ କରାଯାଇଛି। ସେସ୍ ଆକାରରେ 9,525 କୋଟି ଟଙ୍କା ସଂଗ୍ରହ ହୋଇଛି। ଗତ ବର୍ଷ ଫେବୃଆରୀ ତୁଳନାରେ ଦେଶରେ 7% ଅଧିକ ଜିଏସ୍ଟି ସଂଗ୍ରହ କରାଯାଇଛି। ଆମଦାନୀ କାରବାରରୁ ଟିକସ ସଂଗ୍ରହ 15% ବଢ଼ିଥିବା ବେଳେ ଦେଶ ଭିତରେ ହେଉଥିବା କାରବାରରୁ 5% ବୃଦ୍ଧି ହୋଇଛି। ଲଗାତାର ପଞ୍ଚମ ମାସ ପାଇଁ ମାସିକ ଜିଏସ୍ଟି ସଂଗ୍ରହ 1,00,000 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ତୃତୀୟ ମାସ ପାଇଁ 1,10,000 କୋଟି ଟଙ୍କାରୁ ଅଧିକ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀ ସାହୁ, ସ୍ୱାଗତ କରିବି ଆପଣଙ୍କ ଆଲୋଚନାକୁ। ଫେବୃଆରୀରେ ଦେଶରେ ଜିଏସ୍ଟି ସଂଗ୍ରହ 1,00,000 କୋଟି ଟଙ୍କା ପାର କରିଛି। ଶ୍ରୀ ସାହୁ, କିଭଳି ଦେଖୁଛନ୍ତି ଆପଣ, କିଭଳି ଆକଳନ କରୁଛନ୍ତି ଏହାକୁ? ମୁଁ କହିରଖେ ଯେ ଜିଏସ୍ଟି କଲେକ୍ସନ ଲଗାତାର 1,00,000 କୋଟି ଉପରେ ଆସିଛି, ପହଞ୍ଚିଛି, ଏବଂ ସେଇଟା ଗତ 3 ଥର 10,000 କୋଟି ଉପରେ ଏବଂ 5 ଥର 1,00,000 କୋଟି ଉପରେ। ଆପଣ ଜାଣିଥିବେ ଯେ ଜିଏସ୍ଟି ହେବା ପରଠୁ ସମସ୍ତେ ସ୍କେପ୍ଟିକାଲ ଥିଲେ ଯେ କିଭଳି ଭାବରେ ଟ୍ୟାକ୍ସ କଲେକ୍ସନ ବଢିବ, ଏବଂ ଯୋଉ ଟ୍ୟାକ୍ସ ବିଭିନ୍ନ ଇନଡାଇରେକ୍ଟ ଟ୍ୟାକ୍ସ ଆଗରୁ ହଉଥିଲା ସେତିକି ଆମେ କଲେକ୍ସନ କରିପାରିବା କି ନାହିଁ, ଏବଂ ତା ଉପରେ ଗ୍ରୋଥ ହବ କି ନାହିଁ। ଦ୍ୱିତୀୟ ହେଲା ଯେ କୋଭିଡ ପରିସ୍ଥିତି ଯୋଗୁଁ ଜିଏସ୍ଟି କଲେକ୍ସନ ସବଷ୍ଟାନ୍ସିଆଲି କମିଯାଇଥିଲା। ତୃତୀୟ ହଉଛି ଯେ ଆମର ଯୋଉ ଜିଏସ୍ଟି ର ପ୍ରୋସେସ, ଯେହେତୁ ସାଧାରଣ ବ୍ୟବସାୟୀ ମାନେ ଭାବିଲେ ଯେ ଏଇଟା ଗୋଟେ କମ୍ପ୍ଲିକେଟେଡ ପ୍ରୋସେସ, ସେଥିପାଇଁ ମଧ୍ୟ କିଛି ଲିକେଜ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥିଲା। ଏ ସବୁ ଆପ୍ରିହେନସନ କୁ ଦୂର କରି ଫେବୃଆରୀ ମାସର ଜିଏସ୍ଟି ନଟ ଓନ୍ଲି 1,13,000 କୋଟିରେ ପହଞ୍ଚିଛି, ଏଇଟା କରେସ୍ପଣ୍ଡିଂ ଫେବୃଆରୀ 2020-21 ର ଯୋଉ ଥିଲା, 2019-20 ର ତାଠୁ ମଧ୍ୟ ଟପି ଯାଇଛି। ଏବଂ ସେଥିରୁ ଜଣାପଡୁଛି ଯେ ବିଜନେସ ନର୍ମାଲ ହେଲାଣି, ଏବଂ ଜିଏସ୍ଟି କଲେକ୍ସନ ମଧ୍ୟ ଷ୍ଟାବିଲାଇଜ ହେଲାଣି, ଏବଂ ଆମର ଏଷ୍ଟିମେଟ ଯୋଉ କରିବା କଥା ଧୀରେ ଧୀରେ ଆମେ ସେଇ 1,20,000, ଆଗାମୀ ଦିନମାନଙ୍କର 1,20,000, 1,25,000, ହୁଏତ ବର୍ଷ ଶେଷ ବେଳକୁ ହୁଏତ 1,30,000-35,000 ମଧ୍ୟ ଆସିଯାଇପାରେ, ଯୋଉଟାକି ବହୁତ ଶୁଭ ସୂଚନା। ଏବଂ ଆମେ ଆଶା କରିବା ଯେ ଯୋଉ ଜିଏସ୍ଟି ଲିକେଜ ଆମର ଦେଖାଦେଇଛି ବାରମ୍ବାର ଓଡ଼ିଶାରେ ହଉ ବା ଓଡ଼ିଶା ବାହାରେ ହଉ, ଧୀରେ ଧୀରେ ତାକୁ ଅଥରିଟି ମାନେ ଚେକ୍ କରିବାକୁ ସକ୍ଷମ ହେଇଛନ୍ତି, ଏବଂ ଫ୍ୟୁଚରରେ ଯେହେତୁ ଏକ୍ସାମ୍ପଲାରି ପନିସମେଣ୍ଟ ଏବଂ ତା ପାଇଁ ଯୋଉ କ୍ରିମିନାଲ ଆକ୍ଟ ରଖାଯାଇଛି, ତେଣୁ ଲୋକମାନେ ଡରିବେ ଏବଂ ସେମାନେ ଆଉ ସେ ଦୁଃସାହସିକ କାମ କରିବେନି, ଯୋଉଥିପାଇଁ ଜିଏସ୍ଟି କଲେକ୍ସନ ଅଧିକରୁ ଅଧିକ ହେବାର ଆଶା ଅଛି। ଏବଂ ଯେହେତୁ ବଡ଼ କଥା ହଉଛି ପୋଷ୍ଟ କୋଭିଡ ପିରିୟଡ ଯେତେବେଳେ ବିଜନେସ ଆଜ୍ ୟୁଜୁଆଲ ବା ନର୍ମାଲ ହେବାକୁ ଯାଉଛି, ଜିଏସ୍ଟି କଲେକ୍ସନ ମଧ୍ୟ ବଢୁଛି। ଏବଂ ଓଡ଼ିଶା କ୍ଷେତ୍ରରେ ଦେଖାଦେଇଛି ଯେ 20% ଜିଏସ୍ଟି ବଢିଛି ପୂର୍ବ ମାସ ଅପେକ୍ଷା, ଏବଂ କରେସ୍ପଣ୍ଡିଂ ଫେବୃଆରୀ ତାର ପୂର୍ବ ବର୍ଷ ଅପେକ୍ଷା। ଏଇଟା ମଧ୍ୟ ଗୋଟେ ଭଲ ସୂଚନା, କାରଣ ଓଡ଼ିଶାର ମଧ୍ୟ ଯୋଉ ରିସୋର୍ସ ମୋବିଲାଇଜେସନ ଦରକାର, ତାର ଯୋଉ ଗ୍ରୋଥ ଦେଖାଯାଉଛି ସେଇଟା ଆଶ୍ୱସ୍ତି ଆଣିବ, ଏବଂ ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ କାମ କରାଯାଇ ପାରିବ। ନିହାତି ଭାବରେ ଉନ୍ନତି ଆଣିବ ଏବଂ ଓଡ଼ିଶାର ବିକାଶ ଦିଗରେ ନିହାତି ଭାବରେ ଇଏ ଗୋଟେ ପ୍ରକାରର ମାଇଲଖୁଣ୍ଟ ହେବ ବୋଲି ଆଶା କରାଯାଉଛି, କାହିଁକି ନା କୋଭିଡ ପରେ ବର୍ତ୍ତମାନ ସବୁକିଛି ନର୍ମାଲ ହେବାକୁ ବସୁଛି ଏବଂ ଏ ବର୍ଷ ଜିଏସ୍ଟି ବୃଦ୍ଧି ହୋଇଛି। ଗତ ବର୍ଷ ଫେବୃଆରୀ ତୁଳନାରେ 20% ବୃଦ୍ଧି ହୋଇଛି। ବହୁତ ବହୁତ ଧନ୍ୟବାଦ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସମ୍ପର୍କରେ।